ଶେଷରେ ସନ୍ତ୍ରାସବାଦୀଙ୍କ ଆଗରେ ମୁଣ୍ଡ ନୁଆଇଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ଫ୍ରାନ୍ସ ରାଷ୍ଟ୍ରଦୂତଙ୍କୁ ଦେଶରୁ ବାହାର କରିବା ପାଇଁ ଆଣିବେ ପ୍ରସ୍ତାବ। ଫ୍ରାନ୍ସ ରାଷ୍ଟ୍ରଦୂତଙ୍କୁ ପାକିସ୍ତାନରୁ ବିଦା କରିବା ପାଇଁ ଦାବି କରୁଥିଲା ସନ୍ତ୍ରାସବାଦୀ ସଂଗଠନ ଟିଏଲ୍ପି। ଗତ ଏକ ସପ୍ତାହ ଧରି ସୃଷ୍ଟି କରୁଥିଲା ହିଂସାକାଣ୍ଡ। ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଇସଲାମ ବିରୋଧୀ କହି ଟିଏଲ୍ପି କରୁଥିଲା ବିରୋଧ। ମାତ୍ର ପାଞ୍ଚ ଦିନ ତଳେ ମୌଳବାଦୀ ତଥା ସନ୍ତ୍ରାସବାଦୀ ସଂଗଠନ ତେହେରେକ୍ ଇକ୍ଲାବାଇକ୍ ପାକିସ୍ତାନ ବା ଟିଏଲ୍ପିକୁ ସନ୍ତ୍ରାସବାଦୀ ନିରୋଧୀ ଆଇନ ବଳରେ ଦେଶରେ ନିଷେଧ କରିଥିଲା ପାକିସ୍ତାନର ଇମ୍ରାନ୍ ଖାନ୍ ପ୍ରଶାସନ। ମାତ୍ର ଏବେ ସେହି ସଂଗଠନ ଆଗରେ ମୁଣ୍ଡ ନୁଆଇଛି ପାକିସ୍ତାନ ସରକାର। ମାନି ନେଇଛନ୍ତି ଟିଏଲ୍ପିର ଦାବି। ଦାବି ଅନୁସାରେ ଫ୍ରାନ୍ସର ରାଷ୍ଟ୍ରଦୂତଙ୍କୁ ଦେଶରୁ ହଟାଇବା ପାଇଁ ନ୍ୟାସନାଲ୍ ଆସେମ୍ବ୍ଲିରେ ଆଣିବେ ପ୍ରସ୍ତାବ। ଏ ବିଷୟରେ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି ଇମ୍ରାନ୍ ସରକାରଙ୍କ ଜଣେ ମନ୍ତ୍ରୀ ଶେଖ୍ ରସିଦ୍। ଟିଏଲ୍ପି ହେଉଛି ପାକିସ୍ତାନର ଏକ ମୌଳବାଦୀ ଗୋଷ୍ଠୀ ଯାହା ଖାଦିମ୍ ହୁସେନ ରିଜ୍ଭିଙ୍କ ଦ୍ୱାରା ଗଠନ କରାଯାଇଥିଲା। ବିଭିନ୍ନ ସମୟରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ପାଇଁ ଚର୍ଚ୍ଚାରେ ରହିଆସିଛି ଟିଏଲ୍ପି। ଫ୍ରାନ୍ସରେ ବିଭିନ୍ନ ସମୟରେ ଇସଲାମିକ ମୌଳବାଦୀ ଗୋଷ୍ଠୀ ଆତଙ୍କବାଦୀ ଆକ୍ରମଣ କରିଥିବାରୁ କିଛି ମାସ ତଳେ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍ ଇସଲାମ ବିରୋଧୀ ମନ୍ତବ୍ୟ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ସେହି ମନ୍ତବ୍ୟକୁ ବିରୋଧ କରି ପାକିସ୍ତାନରୁ ଫ୍ରାନ୍ସର ରାଷ୍ଟ୍ରଦୂତଙ୍କୁ ବାହାର କରିବା ପାଇଁ ଦାବି କରିବା ସହିତ ଗତ ଏକ ସପ୍ତାହ ଧରି ଲାହୋର ସମେତ ଅନ୍ୟ କେତେକ ସ୍ଥାନରେ ହିଂସାକାଣ୍ଡ ଘଟାଇ ଆସୁଥିଲା ଟିଏଲ୍ପି। ଏହି ହିଂସାକାଣ୍ଡରେ ଅନେକ ଲୋକ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଗତ ଏପ୍ରିଲ 15 ଦିନ ଇମ୍ରାନ୍ ଖାନ୍ ପ୍ରଶାସନ ଟିଏଲ୍ପିକୁ ନିଷିଦ୍ଧ ସଂଗଠନ ବୋଲି ଘୋଷଣା କରିବା ପରେ ଟିଏଲ୍ପି ତରଫରୁ ପ୍ରଶାସନକୁ ନିଷ୍ପତ୍ତି ପାଇଁ 5 ଦିନ ସମୟ ଦିଆଯାଇଥିଲା। 20 ଦିନ ମହଲତ ପୁରୁଥିବା ବେଳେ ମୌଳବାଦୀ ତଥା ସନ୍ତ୍ରାସବାଦୀ ସଂଗଠନ ଆଗରେ ମୁଣ୍ଡ ନୁଆଇଛନ୍ତି ଇମ୍ରାନ୍ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।